ଏଇଟା ମୋତେ ଭୋକ ଲାଗିଛି ମୁଁ ଏଇଟା ମ୍ୟାଗି ଟିକେ କିଣି ଆଣିଲି ଆଉ ବନଉଛି ଏଇଟା ଟିକେ ବିଲେଇ ଦଉଛି ମୁଁ ଏଇଟା ବିଲଉଛି ମୁଁ ବିଲଉଛି ଏଇଟା ମୁଁ ପାଣି ଗରମ ହେଇଲେ ପକେଇଦେବି ପାଣି ଗରମ ହେଇଗଲା ମୁଁ ପକେଇଦେଲି ଏଇଟା ସେଇଟା ଘୋଟିଲେଇ ଦେଲି ସେଇଟା ମୁଁ ମସଲା ଫାଡ଼ୁଛି କଇଁଚି ଧରୁଛି আর କାଟୁଛି ମୋ ମା ଭାତ ବି ରାନ୍ଧୁଛନ୍ ଟିକେ ଚାଟି ଦେଖି ଭଲ ଲାଗିଲା ଫେର କାଟୁଛି ଏଇଟା ମୁଁ ମସଲା କାଟି ସାରିଲେ ଫେର ପକେଇଦେବି ଯଦି କିଏ ମ୍ୟାଗି ବନେଇ ନାହିଁ ଜାଣିଛନ୍ତି ମୋର ଦେଖି ଘରେ ବନାବ ଏଇଟା ମୋ ଆମର କିଚେନ୍ ଦେଖ ଏଇଟା ମୁଁ ବନଉଛି ଏବେ ଏଇଟା ମସଲା ଫାଡ଼ିଲି ଟିକେ ଚାଟି ଦେଖିଲି ମୋତେ ମସଲା ଭଲ ଲାଗେ ଭଲ ଲାଗିଲା ଯେ ଟିକେ ଫାଡ଼ୁଛି ଟିକେ ଚାଟୁଛି ଏବେ ମୁଁ ପକେଇଦେନି ମସଲା ଏବେ ଘୋଟିଲେ ଦେନି ମୁଁ ଭଲ ଲାଗିଲା ଚାଟିଦେଲି ଗିନାକୁ ମସଲା ଥିଲା କି ଏଇଟା ଟିକେ ଘୋଟଉଛି ମୁଁ ଘୋଟଉଛି ढापी କରି ବାହାରକୁ କରି ଟିକେ ମସଲା ଏଟା ଚାଟିଲି ଭଲ ଲାଗିଲା ଏଟା ଚାମଚ ଧୁଉଛୁ ମୁଁ ବି କମଟା ନାଇଁସି ମୁଁ ବି ଗୋଟେ ଗିନା ଧରିଲି ଆଉ ଧୁଇ ଗଲି ଗୋଟେ ଥାଲି ପୁରା ମୋର ଝାମେଲା କରେଇଲା ଇଏ ଜହ ନେଲା ବୋଲି କରି এটা ମୁଁ ଗୋଟେ ନେଲି ଏଟାকে ଥୋଇଦେଲି ମୁଁ ଥରେ ନେଲି ତାକୁ ଥରେ ଦେଲି ଏମିତି ବାସ୍ନା ଶୁଣିଲି ଭଲ ଲାଗିଲା ଏବେ ମୁଁ ସକାଳକୁ ଗଲି ଟିଭି ଦେଖିଦେ ଖାଇବି ମୁଁ ୱାଓ ଭଲ ଲାଗିଲା ଖାଇ ଦେଖିଲି ଭଲ ଲାଗିଲା ଟେଷ୍ଟି ଲାଇକ୍ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦେବ